ନମସ୍କାର ବନ୍ଧୁଗଣ, ସମସ୍ତ ଶ୍ରୋତାପ୍ରେମୀ ଓ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଆ ଗଳ୍ପ ଚ୍ୟାନେଲ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ କାହାଣୀ। ଆଜିର କାହାଣୀ ହେଉଛି ରାଜା ଅଜଙ୍କ କାହାଣୀ। ଆପଣମାନେ ସମସ୍ତେ ରାଜା ଅଜଙ୍କ ବିଷୟରେ କିଛି ନା କିଛି ଜାଣିଥିବେ, ନହେଲେ ଶୁଣିଥିବେ। ରାଜା ଦଶରଥଙ୍କ ପିତା ଅଜ ଏବଂ ତାଙ୍କ ମାତା ଇନ୍ଦୁମତୀ ଥିଲେ। ରାଜା ଦଶରଥଙ୍କ ପିତା ଅଜ ସୂର୍ଯ୍ୟବଂଶର 38ତମ ରାଜା ଥିଲେ। ସେ ନଭାଗଙ୍କ ପୁତ୍ର ଥିଲେ। ଅଜଙ୍କ ପତ୍ନୀ ଏବଂ ଦଶରଥଙ୍କ ମାତା ଇନ୍ଦୁମତୀ ପ୍ରକୃତରେ ଜଣେ ଅପ୍ସରା ଥିଲେ, କିନ୍ତୁ ଏକ ଅଭିଶାପ ଯୋଗୁଁ ସେ ଜଣେ ସାଧାରଣ ମହିଳାଙ୍କ ବେଶରେ ପୃଥିବୀରେ ରହିବାକୁ ବାଧ୍ୟ ହୋଇଥିଲେ। ଇନ୍ଦୁମତୀ ଏହି ରୂପରେ ଅଜଙ୍କ ସହିତ ବିବାହ କରିଥିଲେ ଏବଂ ଦଶରଥଙ୍କ ଜନ୍ମ ହୋଇଥିଲା। ଗୋଟିଏ ଦିନ ରାଜା ଅଜ ଇନ୍ଦୁମତୀଙ୍କ ସହିତ ବଗିଚାରେ ବୁଲୁଥିଲେ। ନାରଦ ଆକାଶ ଦେଇ ଯାଉଥିଲେ। ହଠାତ୍ ତାଙ୍କ ବୀଣାରେ ଘୋଡ଼ାଇ ହୋଇଥିବା ସ୍ୱର୍ଗରୁ ଏକ ମାଲ ବାୟୁ ମାଧ୍ୟମରେ ଉଡ଼ି ଇନ୍ଦୁମତୀଙ୍କ ଗଳାରେ ପଡ଼ିଲା। ଏହା ଇନ୍ଦୁମତୀଙ୍କୁ ତାଙ୍କ ଅଭିଶାପରୁ ମୁକ୍ତି କଲା ଏବଂ ସେ ଇନ୍ଦ୍ରଲୋକକୁ ଚାଲିଗଲେ। ଅଜ ତାଙ୍କ ପତ୍ନୀଙ୍କଠାରୁ ବିଚ୍ଛେଦରେ କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ନାରଦ ଉପସ୍ଥିତ ହୋଇ ରାଜାଙ୍କୁ ଇନ୍ଦୁମତୀଙ୍କ ପୂର୍ବ ଜୀବନର କାହାଣୀ କହିଲେ। ଦେବରାଜ ଇନ୍ଦ୍ର ତୃଣବିନ୍ଦୁଙ୍କ ତପସ୍ୟାକୁ ବିଚଳିତ କରିବା ପାଇଁ ହରିଣୀ ନାମକ ଏକ ଅପ୍ସରାକୁ ପଠାଇଥିଲେ। ଋଷି ହରିଣୀଙ୍କୁ ମାନବ ଭାବରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ହରିଣୀଙ୍କ ଅନୁରୋଧରେ ଋଷି ଅଭିଶାପ ଭାଙ୍ଗିବା ପାଇଁ ଏକ ଉପାୟ ପ୍ରଦାନ କରିଥିଲେ। ସ୍ୱର୍ଗୀୟ ମାଲ ତାଙ୍କ ବେକରେ ପଡ଼ିବା ମାତ୍ରେ ଇନ୍ଦୁମତୀ ମନେ ପକାଇଲେ ଯେ ସେ ଜଣେ ଅପ୍ସରା, ତେଣୁ ସେ ସ୍ୱର୍ଗକୁ ଫେରି ଆସିଲେ। ଅଜ ଇନ୍ଦୁମତୀଙ୍କୁ ଗଭୀର ଭାବରେ ଭଲ ପାଉଥିଲେ। ସେ ତାଙ୍କ ପାଖରେ ପହଞ୍ଚିବାକୁ ବହୁତ ଚେଷ୍ଟା କରିଥିଲେ। ଅନେକ ଚେଷ୍ଟା ପରେ ମଧ୍ୟ ତାଙ୍କ ପାଖରେ ପହଞ୍ଚିବାର କୌଣସି ଉପାୟ ନ ପାଇ ସେ ସ୍ୱେଚ୍ଛାକୃତ ଭାବରେ ନିଜ ଜୀବନ ତ୍ୟାଗ କରିଥିଲେ। ଅଜଙ୍କ ମୃତ୍ୟୁ ସମୟରେ ଦଶରଥ ମାତ୍ର 8 ମାସର ଥିଲେ। କୋଶଲର ରାଜଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ ଗୁରୁ ମାରୁଧ୍ୱନ ଦଶରଥଙ୍କୁ ପାଳିଥିଲେ। ଅଜଙ୍କ ରାଜତ୍ୱ ସମୟରେ ସବୁଠାରୁ ବୁଦ୍ଧିମାନ ମନ୍ତ୍ରୀ ସୁମନ୍ତ୍ର ଦଶରଥଙ୍କ ପାଇଁ ପ୍ରତିନିଧି ଭାବରେ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଥିଲେ। 18 ବର୍ଷ ବୟସରେ ଦଶରଥ କୋଶଲର ଦାୟିତ୍ୱ ଗ୍ରହଣ କରିଥିଲେ, ଯାହାର ରାଜଧାନୀ ଅଯୋଧ୍ୟା ଥିଲା, ଏବଂ ଉତ୍ତର କୋଶଲର ରାଜା ହୋଇଥିଲେ। ସେ ଦକ୍ଷିଣ କୋଶଲକୁ ମଧ୍ୟ ତାଙ୍କ ରାଜ୍ୟ ସହିତ ମିଶାଇବାକୁ ଚାହୁଁଥିଲେ। ଦକ୍ଷିଣ କୋଶଲର ରାଜାଙ୍କର ଏକ କନ୍ୟା ଥିଲା, କୌଶଲ୍ୟା। ଦଶରଥ ଦକ୍ଷିଣ କୋଶଲର ରାଜାଙ୍କୁ ତାଙ୍କ କନ୍ୟା କୌଶଲ୍ୟାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଦକ୍ଷିଣ କୋଶଲର ରାଜା ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ଦଶରଥ ଏବଂ କୌଶଲ୍ୟାଙ୍କ ବିବାହ ସହିତ ଦଶରଥ ସମସ୍ତ କୋଶଲର ରାଜା ହୋଇଥିଲେ। ହେଉଛି ରାଜା ଦଶରଥ ଏବଂ ତାଙ୍କ ପିତା ଅଜଙ୍କ କାହାଣୀ। ପ୍ରତିଦିନ ଏମିତି ନୂଆ ନୂଆ ପୌରାଣିକ କାହାଣୀ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ଭଲ ଲାଗିଲେ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।